ଦିନ ଥିଲା କେବଳ ବର୍ଷା ଜଳ ଉପରେ ଚାଷ ପାଇଁ ନିର୍ଭର କରୁଥିଲେ ଚାଷୀ। କିନ୍ତୁ ସମ୍ବଲପୁର ଜିଲ୍ଲା ରେଡ଼ାଖୋଲ ବ୍ଲକ କୟାକୁଦ ପଞ୍ଚାୟତରେ ବହିଯାଉଥିବା ଝରଣା ଉପରେ ତିଆରି ହେଲା ଏକ ପ୍ରକଳ୍ପ, ଯାହାଦ୍ୱାରା ସମଗ୍ର କୟାକୁଦ ପଞ୍ଚାୟତର ଚାଷୀମାନଙ୍କ ଚାଷରେ ଆଉ ଜଳାଭାବ ଦେଖାଯାବ ନାହିଁ। ପଞ୍ଚାୟତର ଏହି ପ୍ରକଳ୍ପକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ମନ୍ କି ବାତ୍ରେ ଟ୍ୱିଟ୍ କରିବା ପରେ କୟାକୁଦ ପଞ୍ଚାୟତ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ପରିସରରେ ଆସିଛି। ଏକଦା ଦିନ ଥିଲା ସମ୍ବଲପୁର ଜିଲ୍ଲା ଜୁଜୁମରା ବ୍ଲକର କୟାକୁଦ ପଞ୍ଚାୟତର ଜଙ୍ଗଲ ଭିତରେ ଝରଣା ପାଣି ବହିଯାଇ ଅପଚୟ ହେଉଥିଲା। କେବଳ ବର୍ଷା ଋତୁ ଛାଡ଼ିଦେଲେ ଏହି ଝରଣା ପାଣି ଲୋକଙ୍କ କାମରେ ଆସୁନଥିଲା। ତେଣୁ ବହିଯାଉଥିବା ଏହି ଝରଣା ପାଣିକୁ କିପରି ସଂଗୃହୀତ କରାଯାଇ ଚାଷ କାମରେ ବ୍ୟବହାର କରାଯିବ ସେଥିପାଇଁ ତିଆରି ହେଲା ଯୋଜନା। ଜୁଜୁମରା ବ୍ଲକ ପ୍ରଶାସନ ତରଫରୁ ଏଥିପାଇଁ କୁଟୁରଲଟିଆ ଝରଣା ପାଣିକୁ ଅଟକାଇବା ପାଇଁ ଡାଇଭରସନ୍ ଗଡ଼ୱାଲ ତିଆରି କରାଗଲା। ସେଠାରୁ କେନାଲ ତିଆରି କରି ପ୍ରାୟ 2 କିଲୋମିଟର ଦୂରରେ ଏକ ବନ୍ଧରେ ଝରଣା ପାଣିକୁ ସଂଗୃହୀତ କରି ରଖାଯାଉଛି ଏବଂ ଚାଷ କାମରେ ବ୍ୟବହାର କରାଯାଉଛି। ମୋ ନାଁ ମାଧବ ଧରୁଆ, ଗାଁର ଚାଷୀ ଆମେ ତ ବହୁତ ଖୁସି ଲାଗୁଛି। ଏଇଟା ହେଲା ପରେ ନାଁ ହେଉଛି ହରପ୍ରସାଦ ସାହୁ, ବର୍ତ୍ତମାନ ମୁଁ କୟାକୁଦ ଗ୍ରାମ ପଞ୍ଚାୟତରେ ଗ୍ରାମ ରୋଜଗାର ସେବକ ଭାବେ କାମ କରୁଛି। ଏହା ତ ବହୁତ ଅସୁବିଧାର ସମ୍ମୁଖୀନ ନେଇଯାଉ। ପ୍ରଥମ କରି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହିଲା ଆସିକିରି ଫିଲ୍ଡ ଭେରିଫିକେସନ୍ କଲୁ ଯେ ଏଇଟା ଗୋଟେ ଭଲ ପ୍ରୋଜେକ୍ଟ ହେଇପାରିବା ବୋଲି ସଜେସନ୍ ଦେଲେ, ଆଉ ତାପରେ ନେକ୍ସଟ ପଦକ୍ଷେପ ନେଲେ ସେ ତାଙ୍କର ଇଣ୍ଟରେଷ୍ଟ ସହିତ ଏଇଟା ହେଇପାରିଲା ଆଉ ଏବେ ବର୍ତ୍ତମାନ ସକ୍ସେସ୍ ହେଇଛି। ଏହି ପ୍ରକଳ୍ପ ଯୋଗୁଁ ପଞ୍ଚାୟତର ପ୍ରାୟ 50 ହେକ୍ଟର ଚାଷ ଜମିରେ ଚାଷ ହୋଇପାରିବ। ଏଠାରେ ଧାନ ଫସଲ ସହ ରବି ଋତୁରେ ପନିପରିବା ଚାଷ ବି କରିପାରିବେ ଏଠାକାର ଚାଷୀ। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ବିଡ଼ିଓ ସ୍ଥାନକୁ ପରିଦର୍ଶନ କଲେ ଏବଂ 16 ଲକ୍ଷ ଟଙ୍କାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ ଆରମ୍ଭ କରାଯାଇଥିଲା। ଏହି ପ୍ରକଳ୍ପ ଏକ ସଫଳ ଯୋଜନା ହୋଇଥିବାବେଳେ ଏହାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଆତ୍ମନିର୍ଭର ଭାରତ ଯୋଜନାର ଏହା ଏକ ଉଦାହରଣ ହେବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ ଟ୍ୱିଟର ଆକାଉଣ୍ଟରେ କହିଛନ୍ତି। ସାର୍ ସମସ୍ତଙ୍କୁ ମୋର ନମସ୍କାର, ମୋ ନାଁ ହେଉଛି ରାମଚନ୍ଦ୍ର ପ୍ରଧାନ, ବର୍ତ୍ତମାନ କୟାକୁଦ ସରପଞ୍ଚ। ପ୍ରୋଜେକ୍ଟ ତ ବହୁତ ଡିଫିକଲ୍ଟରେ ହେଲା। ଫାଷ୍ଟ କି ଲୋକ ସମସ୍ୟା କୋଭିଡ଼ ସମୟ ଆସି ସେଥିଲା ସବୁ ବୁଝାଇ ସୁଝାଇକିରି ତାପରେ କାମ ବି ବାହାରିଲା, କାମ ବି କରିବାର ଲାଗି ଗାଁ ଲୋକ କୋପରେଟ ଟିକେ କଲାରୁ ସୁରୁଖୁରୁରେ ହେଇପାରିଲା। ଦେଖନ୍ତୁ ଆମେ ସେ ପ୍ରୋଜେକ୍ଟଟା ତ ନେଇଛୁ ତ ଲୋକଙ୍କର ସାହାଯ୍ୟ ସହଯୋଗରେ ଲୋକଙ୍କର ଚାହିଦା ଅନୁସାରେ ତାଙ୍କ ଚାଷ ଜମିକୁ ପାଣି ପହଞ୍ଚିବା ପାଇଁ ଏ ପ୍ରୋଜେକ୍ଟଟା ନେଇଛୁ। ଆମେ ବି ଯେତେବେଳେ ଯାଇଥିଲୁ ସେ ଫାଷ୍ଟ ଯେତେବେଳେ ଆମେ ଯାଇଥିଲୁ ସେ ଗାଁକୁ, ସେ ଲୋକମାନେ ଆକ୍ଚୁଆଲି ଆମକୁ କହିଲେ କି ସାର୍ ଏଠି ଗୋଟେ ପ୍ରୋଜେକ୍ଟ ହେଇପାରିବ, କାରଣ ଗୋଟେ ନାଳ ପାଣିଟାକୁରେ ସେମାନେ ପଥର କିଛି ପକାଇଥିଲେ, ପଥର ସେ ପଥରରେ ପାଣିଟା ଆସୁଥିଲା, ଆସିକି କେନାଲ ସିଷ୍ଟମରେ ସେ ଗୋଟେ ରିଜର୍ଭରେ ପଡ଼ୁଥିଲା। ତ ସିଏ ବି ସବୁଦିନେ ଆସେ ନାହିଁ, କିନ୍ତୁ ସେଇଟା ଏତେ କାର୍ଯ୍ୟକାରୀ ନଥିଲା। ଯେତେବେଳେ ଗାଁ ଲୋକ ସଜେଷ୍ଟ କଲେ ଆମେ ଯାଇକି ଦେଖିଲୁ, ଦେଖିଲା ପରେ ଆମେ ଚିନ୍ତା କଲୁ କି ଯଦି ଆମେ ନାଳ ପାଣିଟାକୁ କେନାଲ ଗୋଟେ ହେଉଛି ସେଠି ଡାଇଭର୍ସନ୍ ଓୟାର କରିକି ତାପରେ ଆମେ କେନାଲ ସିଷ୍ଟମରେ ସେଇଟାକୁ ଆଣିକି ଆମେ ଗୋଟେ ୱାଟର ରିଜର୍ଭରେ ଆମେ ପକାଉଛୁ, ତ ଟୋଟାଲ କାମଟା ଆମେ ଲୋକଙ୍କର ସହଯୋଗରେ ଲୋକଙ୍କୁ ବି ବହୁତ ପରିଶ୍ରମ କରୁଛନ୍ତି ତାହାତି ପାଇଁ, କାରଣ ସେମାନେ ଏନର୍ଜିରେ ବି ସବୁ ଯେଉଁ ଧରନ୍ତୁ ଏନର୍ଜିରେ ଯେଉଁ ଖୋଳାଖୋଳି କରିକି ଏନର୍ଜିରେ ମାଟି କାମ କରିକି ବହୁତ କିଛି ବି ସାହାଯ୍ୟ କରୁଛନ୍ତି ଲୋକ। ତ ଟୋଟାଲ ପ୍ରୋଜେକ୍ଟ ଆମେ ଏନର୍ଜିରେ କଲୁ, ଯେଉଁଟାକି ଆପଣଙ୍କର ଡାଇଭର୍ସନ୍ ହେଲା, କେନାଲ ସିଷ୍ଟମ ହେଲା, ଏଗେନ୍ କେନାଲ ସିଷ୍ଟମରେ ପାଣିଟା ଆସିକି ୱାଟର ରିଜର୍ଭରେ ଷ୍ଟୋର ହେଇକି ରହିଲା। ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ହେଉଛି ଆମର ଦୃଷ୍ଟି ଆକର୍ଷଣ, ଆମର ମିଡ଼ିଆ ଭାଇଙ୍କ ଥ୍ରୋରେ ହେଲା ପରେ ପ୍ରଧାନମନ୍ତ୍ରୀ ସେଇଟା କହୁଛି ଟ୍ୱିଟ୍ କରିଛନ୍ତି, ସେଇଟା ପାଇଁ ଆମେ ବହୁତ ଖୁସି ବି ଲାଗୁଛି। ଯାହା ହଉ ଆମର ଗୋଟେ କାମକୁ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେ ନିହାତି ଖୁସି ଲାଗିବ, ସେପାଇଁ ବହୁତ ଖୁସି ବି ଲାଗୁଛି। ସରକାରଙ୍କ ଅନେକ ଯୋଜନା ଥିବାବେଳେ ଏହି ଯୋଜନା ସଫଳତା ସହ କାର୍ଯ୍ୟକାରୀ କରିଥିବାରୁ ଜୁଜୁମରା ବ୍ଲକର କୟାକୁଦ ପଞ୍ଚାୟତ ଏବେ ଉଦାହରଣ ସୃଷ୍ଟି କରିପାରିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।